ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 146ତମ ଜନ୍ମଦିବସ ଉପଲକ୍ଷେ ଭୁବନରେ ଗଢ଼ି ଉଠିଛି ଏକ ନୂଆ ସେବା ସଂଗଠନ, ଯାହାର ନାଁ ସେ ରଖିଛନ୍ତି ଗୋପବନ୍ଧୁ ଦାସ ସେବା ସଂଗଠନ। ଭୁବନର ଅନେକ ଗୁଡ଼ିଏ ଯୁବକ, କିଛି ବୁଦ୍ଧିଜୀବୀ, ସମସ୍ତଙ୍କୁ ନେଇ ଭୁବନରେ ଆରମ୍ଭ ହୋଇଛି ଏକ ନୂଆ ସେବା ସଂଗଠନ। କିଛି ଗରିବ, ବୃଦ୍ଧା ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ତାଙ୍କର ରହିବ ମୂଳ ଲକ୍ଷ୍ୟ। ସେ ବିଷୟରେ ଯିଏ ରହିଛନ୍ତି ସେବା ସଂଗଠନର ସମ୍ପାଦକ, ତାଙ୍କ ସହିତ କଥା ହେବା। ଆପଣଙ୍କର ପରିଚୟ? ଲକ୍ଷ୍ମଣ କୁମାର ଦାସ, ଭୁବନ ସେବା ସଂଗଠନର ସମ୍ପାଦକ ରୂପେ ବର୍ତ୍ତମାନ କାର୍ଯ୍ୟ କରୁଛି। ଆମେ ବିଗତ ଦିନମାନଙ୍କରେ ବି ଅନେକ ଗୁଡ଼ିଏ ସେବା କାର୍ଯ୍ୟ କରୁ ଆମ ସାମର୍ଥ୍ୟ ଅନୁଯାୟୀ। ତ ସେଇଟା ସୀମିତ ଥିଲା। ଆମେ ବହୁତ ଲୋକଙ୍କର ପରାମର୍ଶ ଏବଂ ଶୁଭେଚ୍ଛା ସମର୍ଥନରେ ଆମେ ଆଲୋଚନା କଲୁ, ଏକ ସଂଗଠନକୁ ବ୍ୟାପକ କରାଯିବ। ତେଣୁ ଗୋପ ସବୁ ସେବାର ପ୍ରତୀକ ହେଉଛନ୍ତି ଆମର ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କରି ଆଦର୍ଶ ଅନୁପ୍ରାଣିତ ଆମେ ଚିନ୍ତା କଲୁ ଯେ ଅଧିକା ସଂଖ୍ୟାରେ ପିଲା, ଗାଁ ଲୋକମାନେ ଯୋଡ଼ି ହେବୁ ଏବଂ ଅଧିକା ସଂଖ୍ୟାରେ ଗରିବ, ଅସହାୟ, ଅଭାବୀ ଲୋକଙ୍କୁ ସାହାଯ୍ୟ କରିବୁ। ଏବଂ ସେଇ ଉଦ୍ଦେଶ୍ୟରେ ଆଜିର ପବିତ୍ର ଜନ୍ମ ଜୟନ୍ତୀରେ ଆମେ ଗୋପବନ୍ଧୁ ଦାସଙ୍କ ନାମରେ ଏକ ସେବା ସଂଗଠନକୁ ନାମିତ କରିକି ଆଜିଠୁ ସେବା କାର୍ଯ୍ୟ ଆରମ୍ଭ କଲୁ। ଏବଂ ଆଜିର ପ୍ରଥମ ଦିନର ମିଟିଂରେ ମୋତେ ଲାଗୁଛି ସମ୍ପୂର୍ଣ୍ଣ ସଫଳ ହୋଇଛି। ବହୁତ ସଂଖ୍ୟାରେ ଆମ ଆଶା ଅନୁଯାୟୀ ଅତିଥି ଏବଂ ସମର୍ଥକ, ସାମ୍ବାଦିକ ଭାଇ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ। ନିଶ୍ଚିତ ରୂପେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ବା ରଖିଛୁ, ସେଇଟାକୁ ପୂରଣ କରିବୁ। ଆମେ ମୁଖ୍ୟତଃ ଚାରୋଟି କାମ କରିବୁ। ମେଡ଼ିସିନ ଦେବୁ, ଯାହାର ଅଭାବୀ ଲୋକଙ୍କର ମେଡ଼ିସିନ ଦରକାର ଦେବୁ। ଆଉ ଯିଏ ଭଲ ପାଠ ପଢ଼ୁଛି, ତା'ର ବହି କିଣି ପାରୁନି, ତାକୁ ବହି ଯୋଗାଇବୁ। ଆଉ ଯିଏ ଆମର ଶୁଖିଲା ଖାଦ୍ୟ ଦେବୁ ଏବଂ ଆବଶ୍ୟକ ସ୍ଥଳେ ବସ୍ତ୍ର ଦେବୁ। ଏଇ ଚାରିଟାକୁ ଆମେ ପ୍ରାଧାନ୍ୟ ଦେବୁ: ମେଡ଼ିସିନ, ବହି, ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର। ଏଇ ଚାରିଟାକୁ ଆମେ ଭୁବନ ବ୍ଲକ ଏବଂ ଭୁବନ ଏନ୍ଏସି ଭିତରେ ପ୍ରାରମ୍ଭିକ ସ୍ତରରେ ଯେଉଁଠି ଆମକୁ ଖବର ଆସିବ, ଆମେ ନିଶ୍ଚିତ ରୂପେ 2 ଦିନ ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ସେବା ସଂଗଠନର ସଭାପତି ଶ୍ରୀଯୁକ୍ତ ଅମ୍ବୁଜ କୁମାର ସାହୁ। ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ମଧ୍ୟ ପୁନର୍ବାର ନୂଆ କରି ଗଢ଼ି ଉଠିଛି ଯେଉଁ ସେବା ସଂଗଠନ, ତାର ମଧ୍ୟ ସେ ନେତୃତ୍ୱ ନେଇଛନ୍ତି। ଏବଂ ପୂର୍ବ ଥର ଭଳି ଚଳିତ ଥର ମଧ୍ୟ ଏଇ ନୂଆ ଅନୁଷ୍ଠାନରେ କିପରି ଲୋକମାନେ ତାର ସାହାଯ୍ୟ ପାଇବେ, ସେଥିପ୍ରତି ମଧ୍ୟ ସେ ଦୃଢ଼ ସଂକଳ୍ପବଦ୍ଧ ରହିଛନ୍ତି। ସେ ବିଷୟରେ ସେ କହିବେ। ଯେଉଁ ପୂର୍ବର ଅନୁଷ୍ଠାନ ଥିଲା ଏବଂ ନୂଆ କରି ଗଢ଼ି ଉଠିଥିବା ଅନୁଷ୍ଠାନ କ'ଣ ଉନ୍ନତି କରିବ? ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶୁଭ ଜନ୍ମଦିବସ। ତେଣୁ ଏଇ ତିଥିରେ ସମସ୍ତ ଯୁବବର୍ଗ ଚିନ୍ତା କଲେ ଯେ ଗୋପବନ୍ଧୁ ଦାସ ସେବା ଅନୁଷ୍ଠାନ ନାମରେ ଆମେ ଗୋଟେ ଅନୁଷ୍ଠାନ ଗଢ଼ିବା, ଯାହା ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା ଏବଂ ବିଭିନ୍ନ ପ୍ରକାର ଭୁବନ ଗାଁର ଆଖପାଖ ଅଞ୍ଚଳରେ ଥିବା ସମସ୍ୟାକୁ ଆମେ କେମିତି ସମାଧାନ କରିପାରିବା, ସେ ବିଷୟରେ ଚିନ୍ତା କରିବା। ଯାହା ବଡ଼ ଖୁସି ଲାଗିଲା, ସମସ୍ତ ଯୁବବର୍ଗମାନେ ଏକାଠି ହୋଇ ଏହି ଗୋପବନ୍ଧୁ ଦାସ ସେବା ସଂଗଠନ କରିବା ପାଇଁ ନିଷ୍ପତ୍ତି ନେଲେ, ଯାହା ଆଜି ବାବା ବୁଦ୍ଧେଶ୍ୱରଙ୍କ ନିକଟରେ ଆଜି ସେବା ସଂଗଠନର ଶୁଭାରମ୍ଭ ହେଲା। ଏହାପରେ ଏହାର ବ୍ୟାପକ ବିସ୍ତାର କରାହେବ। ଭୁବନରୁ ଭୁବନେଶ୍ୱର ପହଞ୍ଚିବା ପର୍ଯ୍ୟନ୍ତ ଆମେ ଚେଷ୍ଟା ଜାରି ରଖିବୁ ଏବଂ ଗୋପବନ୍ଧୁଙ୍କ ନାମକୁ ସାର୍ଥକ କରିବୁ। ଏହି ସଂକଳ୍ପ ନେଇ ଆଜି ଆମେ ଏହି ସେବା ସଂଗଠନ ତିଆରି କରୁଛୁ। ଯଦି ଆପଣଙ୍କର ସେବା ସଂଗଠନ ସହିତ କିଏ ଜଡ଼ିତ ହେବାକୁ ଚାହିଁବ କିମ୍ବା କିଛି ସାହାଯ୍ୟ ପାଇବା ପାଇଁ ଚାହିଁବ, ତାହେଲେ କେମିତି ଯୋଗାଯୋଗ କରିବ ଏବଂ ତାର ନମ୍ବର କ'ଣ ରହିଛି? ଆମ ସେବା ସଂଗଠନ ତରଫରୁ ଯଦି କିଏ କିଛି ସେବା ପାଇବା ଚାହିଁବେ, ଆମେ ୟା ପରେ ଚାରି ପାଞ୍ଚ ଜଣଙ୍କର ନମ୍ବର ଦେବୁ, ସୋସିଆଲ ମିଡ଼ିଆ ଛାଡ଼ିବୁ ଏବଂ ଆପଣମାନଙ୍କ ଜରିଆରେ ମେସେଜ୍ ଦେବୁ ଏବଂ ନାମ ଦେବୁ ଏବଂ ମୋବାଇଲ ନମ୍ବର ଦେବୁ, ଯାହାଫଳରେ ଲୋକମାନେ ସେଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ତାଙ୍କର ସୁବିଧା ସୁଯୋଗ, ଅସୁବିଧା ବିଷୟରେ କହିପାରିବେ ଏବଂ ଆମେ ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ ତାଙ୍କୁ ସମାଧାନ କରିବା। ବିପିନ ବିହାରୀ ସେଠୀ, ସାମ୍ବାଦିକ, ଧରିତ୍ରୀ। ଯେଉଁ ଆପଣଙ୍କର ଏ ଯେଉଁ ସେବା ସଂଗଠନ ଆପଣ ଅତିଥି ରୂପେ ଯୋଗ ଦେଇଥିଲେ, ଆପଣଙ୍କର ଯେଉଁ ସେବା ସଂଗଠନରେ ଯେଉଁ ସଦସ୍ୟମାନେ ରହିଛନ୍ତି, ସେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଇଏ ତ ଗୋଟେ ବଡ଼ ପଦକ୍ଷେପ, ଭୁବନବାସୀଙ୍କ ପାଇଁ ଗୋଟେ ଆହ୍ୱାନ। ଯାହା ହଉ, ଦୀର୍ଘ ଦିନର ଆମର ଯେଉଁ ଜଳବିନ୍ଦୁରେ ଆଜି ସମୁଦ୍ର ସୃଷ୍ଟି ହେଇଛି। ଯେଉଁ ସେବକମାନେ, ପିଲାମାନେ ଯେଉଁ ନିଜକୁ ନିଜକୁ ଏଥିରେ ସଂଗଠନରେ ସାମିଲ କରିଛନ୍ତି ଏବଂ ଲୋକମାନଙ୍କର ତଥା ଗରିବ ଅସହାୟମାନଙ୍କର ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ତାହା କେବଳ ସଂକୁଚିତ ଅବସ୍ଥାରେ ଥିଲା, ଆଜି ପ୍ରସାରିତ ହୋଇ ସାରା ଭାରତ ବର୍ଷରେ ଗୋଟେ ଭଲ ସ୍ଥାନରେ ପହଞ୍ଚି, ଯାହା ହଉ, ମହାନ ବ୍ୟକ୍ତି ଯିଏ ଗୋପବନ୍ଧୁ ଦାସଙ୍କ ନାଁରେ ନାମିତ ହେଇଛି, ଯାହା ବଡ଼ ଭାଗ୍ୟର କଥା, ଯେଉଁଟାକି ଭୁବନର ପ୍ରତ୍ୟେକ ଲୋକ ଏହି ଅନୁଷ୍ଠାନକୁ ସହଯୋଗ କରିବେ ଏବଂ ସମସ୍ତଙ୍କର ଆଗ୍ରହ ରହିଛି। ଏଇଭଳିଆ ଅନୁଷ୍ଠାନ ଯଦି ଗଢ଼ି ଉଠିବ, ଭୁବନର ସମସ୍ତ ସମସ୍ୟା ନିଶ୍ଚିନ୍ତ ଦୂର ହୋଇଯିବ, ଯାହାକି ସମସ୍ତଙ୍କର ମହତ୍ କାମରେ ଲାଗିବ। ବର୍ତ୍ତମାନ ଆମ ସହିତ ଅଛନ୍ତି ସେବା ସଂଗଠନର ଆଉ ଜଣେ ବରିଷ୍ଠ ସଦସ୍ୟ, ତାଙ୍କ ସହିତ କଥା ହେବା। ଯେଉଁ ଆପଣଙ୍କ ନୂଆ କରି ଗଢ଼ି ଉଠିଛି ଯେଉଁ ସେବା ସଂଗଠନ, ତାର ମୂଳ ଲକ୍ଷ୍ୟ କ'ଣ ରହିବ? ମୁଁ ନିରଞ୍ଜନ ଗୁରୁ, ଭୁବନ ଗୋପବନ୍ଧୁ ସେବା ସଂଗଠନର ଜଣେ ସାଧାରଣ ସଦସ୍ୟ। ଆଜି ଏକ ପବିତ୍ର ଦିନରେ ଏ ଯେଉଁ ଅଭିନବ ଉପାୟରେ ଏ ସଂଗଠନଟି ଗଢ଼ି ଉଠିଲା, ଏଇଟା ଭୁବନର ଅଗ୍ରଣୀ ଅନୁଷ୍ଠାନ ହୋଇ ରହିବ। ଏଠି ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ତ ଜଣେ ଜଣେ ବ୍ୟକ୍ତି ନୁହନ୍ତି, ଭୁବନର ଜଣେ ଜଣେ ସଂଗଠନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନର ସମସ୍ତ ସଂଗଠନ ଆଜି ଗୋପବନ୍ଧୁ ସେବା ସଂଗଠନ ନାଁରେ ତା'ର କରକମଳରେ ଯୋଡ଼ି ହୋଇଯାଇଛନ୍ତି। ଏଇ ଆଶା ଆଉ ଉଦ୍ଦୀପନା ନେଇ ଆଜି ଯେଉଁ ସେବା ମନୋବୃତ୍ତି ରଖି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ଗୋପବନ୍ଧୁ ସେବା ଅନୁଷ୍ଠାନ, ନିଶ୍ଚିନ୍ତ ରୂପେ ଇଏ ଭୁବନ ନୁହେଁ, ସାରା ଓଡ଼ିଶାରେ ନାଁ କରିବ, ଆଗକୁ ଯିବ। ଏହାର ମୂଳ ଲକ୍ଷ୍ୟ ରହିବ ସେବା। All the committee members think positive, do positive and be positive.